ଅସୁଧା ମେଣ୍ଟାଇ ପାରୁନି ସୁସୋ, ପାନୀୟ ଜଳ ଯୋଗାଣରେ ବିଫଳ ରାଜ୍ୟ ସରକାର, ଖୋଲିଲା ବିଜେଡି ସରକାରର ମିଛ ପ୍ରଚାରର ଗୁମର। କେବଳ ପ୍ରଚାରରେ ସୀମିତ କି ବସୁଧା ଯୋଜନା କୋମନା ବ୍ଲକ କରଙ୍ଗାଭଟ୍ଟା ଗାଁ ମୁଣ୍ଡରେ ଲାଗିଛି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ରିପୋର୍ଟ। ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କ ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବାସ୍ତବତା ଦେଖନ୍ତୁ, ଗାଁରେ ପାଇପ ବିଛା ଯାଇଛି, ହେଲେ ଏପର୍ଯ୍ୟନ୍ତ ପାଣି ସଂଯୋଗ ହୋଇପାରିନାହିଁ, ଯାହା ପାଇଁ ଲୋକମାନେ ବାଧ୍ୟ ହୋଇ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଉଛନ୍ତି। ଅନେକ ଥର ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୋର ଲାଗି ପାନ୍ ଆମର ପରାତି ଏତିକି ଆମକେ ତକରି ଥି ଯାଉଛି, ଖାଇବା ପିଇବା ଲାଗି ଛୁଆମାନେ ବି ହେନ୍ତି ପିଇବା ଲାଗି କାହାର ଘରକେ ଯାଏସ, ପାନ୍ ଫଟେଇ ନେଇଥିଲେ କାହାର ଘରକେ ନଡ଼ି ଯିବି। ଆମକେ ପାନ୍ ଟିକେ ଆମକେ ଜଲଥଲ ହନା, ଆମର ଜୀବନ ଶାନ୍ତା ହେବା। ଆମର ପରାତି ନଲକୁଆ ଗୋଟେ ନି ହେବାର ଯେ ଅସୁବିଧା ହେଇଯାଉଛେ। ସ୍କୁଲର ପାନ୍କେ ପିଇସୁଁ, ସ୍କୁଲ ଯଦି ବନ୍ଦ କରିଦେବେ ଗେଟ୍ ଫେଟ୍ ଦେଇଦେବେ ବୋଲେ ବାଡ଼ା ଡୁଇ କରି ବି ଆସବାର୍ ପଡ଼୍ସି, ନହେଲେ ବସ୍ତିକେ ବି ଯାଏସୁଁ ପାନ୍ ଆନି। ପାନିର ଅସୁବିଧା ଲାଗି ଲୋକର ବୋର୍କେ ବି ଯାଏସୁଁ, କଥା ଦୁଇପଦ ବି ଶୁନ୍ସୁଁ, ପିଇବାର ପାନ୍ ହେ ଯେ କେନ୍ତା କରବ ଶୁନ୍ବାର୍ ପଡ଼୍ସି। ଆରୁ ଏତକ ତ ସେ ପାନ୍ ବି ନେଇ ଆସ୍ବା, ତାଲି ସଫଲେ ପାନ୍ ଦଉଛ, ଗାଁ ଗାଁକେ ଆସିଗଲା ନା, ଆମର ଗାଁକେ ନେଇ ଆସ୍ବାର ଥାଲି ଏତକ ଯେ ଅସୁବିଧା ହେଇଯାଉଛେ ପାନ୍ ଲାଗି, କହିଲେ ବି ତ କେହି ଏତକ ଶୁନ୍ଭାନି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉପାନ୍ତରେ ରହିଛି କରଙ୍ଗାଭଟ୍ଟା ଗାଁ। ପାଣି ବୁନ୍ଦାଏ ପାଇଁ ଏଠି ସଂଘର୍ଷ କରୁଛନ୍ତି ଲୋକମାନେ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାଣି ଅଭାବକୁ ନେଇ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କୋମନା ବିଡିଓ ହିତାଂଶୁ ଶେଖର ସାମଲ। ଆମର ଗାଁ ତିନି ନାଗ, ଆମର ଗାଁ ସବୁ ଗାଁ ତି ନଲ କୁଆ ହେଲା, ସପ୍ଲାଇ ପ୍ୟାନ୍ ମାନେ ଦଉସନ୍, ସେ ଆଲ୍ଟି ଦେଲେ ପ୍ୟାନ୍ ନିକଲି ଯାଉଛେ, ଆମେ କେତେ ତକଲିଫ ନେ ପ୍ୟାନ୍ ନଉସୁଁ। ଆମର ଗାଁ ତି କେନ୍ତା ନି ମିଲବାର ହେଲା ନେ, ନି ହେଲେ ବି ପାଞ୍ଚ ବଛର ହେଇଗଲା ନେ ଇଠାନେ ବସିସୁଁ ଯେ, ଆର୍ ପ୍ୟାନ୍କେ ଛାନି ଛାନି କରି ନଉସୁଁ। ନେତା ମାନେ ଆସିଲେ ବି ନି କହତ ଗୋ ଆମକେ ପ୍ୟାନ୍ ନି ଦିଅ, ପଞ୍ଚାୟତକେ ଗନୁ ତେବନୁ ପ୍ୟାନ୍ ନି ଦେବାର, କେତେ ଥର ଭୋଟ ଦେଇ ସାରନୁ ନେ ତେବନୁ ପ୍ୟାନ୍ ନି ଦେବାର। ଆମର ଇ ପରା ସ୍କୁଲ ପରା ପାନି ଲାଗି ବହୁତ ଅଭାବ, ଏକରେ ଶନିବାର ଦିନେ ରବିବାର ଦିନେ ସ୍କୁଲ ତି ଆସିକରି ପାନ୍ ଟିକେ ପର୍ଦା ଡେଗି କରି ପାନ୍ ନେଉସନ୍, ଆଉ ବୋର୍ ତି ପାନି ଗଲେ ବୋର୍କୁ ସେ ବହୁତ ମନା କରୁସନ୍, ବହୁତ ଅଭାବ ସ୍କୁଲ ପରାତି ପାନିର୍ ଲାଗି ବହୁତ ଅଭାବ ହେ। ଏକରେ ବୋର୍କି ଯାଆସନ୍, ବୋରିଂ ଯାଆସନ୍, ବତୀ ଯାଆସନ୍ ସ୍କୁଲ ପରାଟା ପାନି, ସ୍କୁଲ ତି ଅଙ୍ଗନବାଡ଼ି ଆସେ ସ୍କୁଲ ତି ପାନ୍ କାହିଁ ଦେବେ, ସ୍କୁଲ ମାଷ୍ଟର ମାନେ ଜାଣି ନେଇ ପଢ଼ିଥିଲେ। ପାଇପ୍ଲାଇନ୍ ବିଛା ତ ମେଗାର କାମ ଅଛି, ତ ଆମର ଯେଉଁମାନେ ଦେଖୁଛନ୍ତି, ମୁଁ ସେ ଖବର ବି ପାଇଥିଲି ଏବେ ଜଷ୍ଟ ଟିକେ ଆହୁରି କଥା ହେଉଥିଲି ଆପଣ କହିବା ଆଗରୁ, ସେ କହୁଛନ୍ତି ମୁଁ ଯାଇକି ସଜାଡ଼ି ଦେବି, ଦେଖୁଛି କ'ଣ କେମିତି ହେଉଛି, 7 ଦିନ ଟାଇମ୍ ତ ଦିଅନ୍ତୁ କମ୍ ସେ କମ୍। କେବେ ଏଇ ଗାଁ ଉପରେ ଜିଲ୍ଲା ପ୍ରଶାସନର ସୁଦୃଷ୍ଟି ପଡ଼ିବ, କେବେ ଗ୍ରାମବାସୀଙ୍କ ଜଳ କଷ୍ଟ ଦୂର ହେବ? ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।